ଯେତେବେଳେ ହ୍ୟୁମାନ ଗ୍ରୋ କଲା ଯେଉଁମାନେ କହିଥିଲେ ଯେ ନାଇଁ ହ୍ୟୁମାନ ସାଗର ସିଙ୍ଗର ହେଇପାରିବନି ସେମାନଙ୍କର ମୋ ପ୍ରତି ନେଗେଟିଭ ପଡ଼ିଲା ईर्षा बढ़ी ନିଶ୍ଚିତ ଯେ ଏ ଚ୍ୟାଲେଞ୍ଜ ଦେଖିକି ସେଇଠି ବହୁତ ଲୋକ ହ୍ୟୁମାନଙ୍କୁ କାଟି ଦେଇଥିଲେ କାଟିଦେଲେ ମୁଁ ଚ୍ୟାଲେଞ୍ଜ ଦେଲି ମୁଁ କହିଲି ବସିବିନି ଶୋରେ ଗୋଟା ଦିନ ହ୍ୟୁମାନ ସନ୍ଧ୍ୟାବେଳେ ଆସିଲା କହିଲା ସାର୍ ମୋ ପଛରେ ସମସ୍ତେ ଲାଗିପଡ଼ିଛନ୍ତି ମୋତେ କଷ୍ଟ ହେଉଛି ମୁଁ କହିଲି ମୁଁ କ'ଣ ମରିଗଲିଣି सतरे कौन ह्यूमन जानी नथला तार देह खराब अछि बोली ହ୍ୟୁମାନ ଜାଣିଥିଲା ତା ଦେହ ଖରାପ ଅଛି ह्यूमन को हाईजैक करा जाइतिला कि याकू यूज करिकरी व्यूज जानिबा पई बा टंका आनिबा पई अनेक लोक प्रयास बहुत ହ୍ୟୁମାନ ପାଇଁ ଅନେକ ମ୍ୟୁଜିକ୍ ଡାଇରେକ୍ଟର ତିଆରି ହେଇଯାଇଛନ୍ତି ମାନେ ଆମ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି ସାମ୍ନାରେ ଏତେ ଚିକଣ କଥା କହିବେ ଏମିତି କହିବେ କିଛି ପଛରେ ବହୁତ ପେନ୍ ଦିଅନ୍ତି ह्यूमन के शत्रु थिले कि इंडस्ट्री रे ବହୁତ